ଆମର ଯେ ମାନ୍ୟ ରାଜ୍ୟସଭାପତି ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ସବ୍ ଡିଭିଜନ ସ୍ତରରେ ଯେଉଁଭଳି ଭାବରେ ଶହ ଶହ କୋଟି ଟଙ୍କା ବାହାରିଛି ବଲାଙ୍ଗୀରରୁ, ଟିଟିଲାଗଡ଼ରୁ, ସୁନ୍ଦରଗଡ଼ରୁ, ସମ୍ବଲପୁରରୁ ଏବଂ ସେଥିରେ ସିଧାସଳଖ ଭାବରେ ବିଜେଡ଼ି ନେତା ଏବଂ ଆମର ଯେ ମୁଖ୍ୟମନ୍ତ୍ରୀ ଅଛି ନବୀନ ପଟ୍ଟନାୟକ ସିଧାସଳଖ ସମ୍ପୃକ୍ତ ଅଛନ୍ତି। ଆପଣ ଦେଖୁଥିବେ ମଦର ପ୍ରଚାର ପ୍ରସାର ସାରା ଓଡ଼ିଶାରେ ବାହାରିଛି ଏବଂ ଯେଉଁଭଳି ଭାବରେ ରେଭିନ୍ୟୁ ଗ୍ରୋଥ୍ ହେଇଛି, ଯେଉଁଭଳି ଭାବରେ ପଇସା ଗ୍ରୋଥ୍ ହେଇଛି, ପାଖାପାଖି 1500 କୋଟି ଟଙ୍କା ରେଭିନ୍ୟୁରୁ 6500 କୋଟି ଟଙ୍କା ରେଭିନ୍ୟୁ ଗ୍ରୋଥ୍ ହେଇଛି। ଗରିବ ଲୋକ ଗରିବ ହେଇ ଯାଉଛନ୍ତି। ବଲାଙ୍ଗୀର ଭଳିଆ ଗୋଟିଏ ଗରିବ ଜିଲ୍ଲାରେ ଯେଉଁଠି ପ୍ରତ୍ୟେକ ବର୍ଷ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଦାଦନ ଖଟିକୁ ବାହାରକୁ ଯାଉଛନ୍ତି, ସେଠି ଓଡ଼ିଶାର ସବୁଥିରୁ ଅଧିକ ମଦମାଟି ଅଛି। ଏଇ ପଇସା ଗରିବ ଲୋକମାନଙ୍କର, ଏଇ ଗରିବ ଲୋକମାନେ ପଇସାକୁ ନେଇକରି ବିଜେଡ଼ି ସରକାର ରାଜନୀତି କରିବାକୁ ବସିଛି ଏବଂ ଭୋଟ ପାଇଁ ଏ ପଇସା ହୋର୍ଡ଼ିଂ କରାହେଇଥିଲା ଏବଂ ଏହି ପଇସାକୁ ଧରାପଡ଼ିଛି। ଲୋକମାନେ ବୁଝିବା ଦରକାର ଅଛି ନିଶ୍ଚିତ ଭାବରେ। ଶିଖ ଅନୁସାରେ ଆଜି ଆମେ ମଦ ମାଫିଆ, ମଦ ରେକେଟ୍କୁ ଚଲାଉଥିବା ଓଡ଼ିଶାର ବିଜେଡ଼ି ସରକାର ଏବଂ ନବୀନ ପଟ୍ଟନାୟକ ବିରୁଦ୍ଧରେ ଗାନ୍ଧୀ ଛକଠାରେ କୁଶପୁତଳିକା ଦାହ କରୁଥିଲୁ। ନିଶ୍ଚିତ ଭାବରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଯେପର୍ଯ୍ୟନ୍ତ ଯେଉଁ ବିଜେଡ଼ି ନେତାମାନେ ଏଥିରେ ସାମିଲ ହେଉଛି ତାକୁ ଗିରଫ ନ କରାଯାଉଛି, ସେ ପର୍ଯ୍ୟନ୍ତ ସାରା ରାଜ୍ୟରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଏଇଟା ଟ୍ରେଲର ହେଲା, ଆଗାମୀ ଦିନରେ ଫିଲ୍ମ ବାକି ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।